ନମସ୍କାର ବନ୍ଧୁ। ଯଦି ଆପଣ ବହୁତ ଧନୀ ଅଟନ୍ତି, ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣଙ୍କ ପାଖରେ ବହୁତ ସମୟ ଅଛି ଆପଣଙ୍କ ନିଜ ପାଇଁ ଏବଂ ଆପଣଙ୍କ ପରିବାର ସହିତ ସମୟ ବିତେଇବା ପାଇଁ, ଆପଣ ଯେତେବେଳେ ଯୁଆଡ଼େ ବୁଲିବା ପାଇଁ ଚାହିଁବେ, ଯଦି ଆପଣଙ୍କ ପାଖରେ ସେଇ ସ୍ୱାଧୀନତା ଅଛି, ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଜମାରୁ ନୁହେଁ। ଆଉ ଯଦି ଆପଣ ସେଇଭଳିଆ ନୁହନ୍ତି, ତେବେ ଆଜିର ଏଇ ଭିଡ଼ିଓ ଆପଣଙ୍କ ଉପରେ ବହୁତ ବଡ଼ ପ୍ରଭାବ ପକାଇବ, ଆପଣଙ୍କ ପରିବାରର ଭବିଷ୍ୟତ ଉପରେ ବହୁତ ପ୍ରଭାବ ପକାଇବ। ଆଉ ବନ୍ଧୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଓଡ଼ିଶା ଭିତରେ, ହିନ୍ଦୁସ୍ତାନ ଭିତରେ ଯେଉଁ ଯେଉଁ ଲୋକମାନଙ୍କୁ ଜାଣିଛନ୍ତି, ସେଇମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା ପାଇଁ ଆପଣଙ୍କର ମନ ବଳେଇବ। ଆଉ ମୁଁ ଚାହୁଁଛି ସେମାନଙ୍କୁ ଏଇ ଭିଡ଼ିଓ ଆପଣ ସେୟାର କରନ୍ତୁ ବୋଲି, କାରଣ ଆଜିର ଏଇ ଭିଡ଼ିଓଟି ପ୍ରତ୍ୟେକ ଲୋକର ଜୀବନରେ ପରିବର୍ତ୍ତନ ଆଣିପାରେ। ବନ୍ଧୁ, ମୁଁ ପୁଣି ଥରେ ନେଟୱାର୍କ ମାର୍କେଟିଂ ବାବଦରେ ଚର୍ଚ୍ଚା କରିବି। ହେଇପାରେ ଆପଣ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, କିମ୍ବା ଏ କଥା ବି ହେଇପାରେ ଆପଣ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରୁ ଦୂରରେ ଅଛନ୍ତି। କିନ୍ତୁ କେହି ନା କେହି ଲୋକ ଏମିତି ଥିବେ, ଯିଏକି ଆପଣଙ୍କୁ ନେଟୱାର୍କ ମାର୍କେଟିଂ ବାବଦରେ ଇନଫର୍ମେସନ୍ ଦେବା ପାଇଁ ଆସୁଥିବେ, କିମ୍ବା ଆପଣ ଆପଣଙ୍କର କୌଣସି ବନ୍ଧୁ ପାଖକୁ ନେଟୱାର୍କ ମାର୍କେଟିଂ ବାବଦରେ ବୁଝେଇବା ପାଇଁ ଯାଉଥିବେ। ବନ୍ଧୁ, ଆପଣଙ୍କୁ ବହୁତ ଥର ଏହି ଉତ୍ତର ମିଳୁଥିବ ଯେ ଏହି ବିଜନେସ୍ ମୋ ପାଇଁ ନୁହେଁ, ଇଏ ବିଜନେସ୍ ମୋତେ ଜମାରୁ ବି ପସନ୍ଦ ନୁହେଁ। ଇଏ ଲାଇନ୍ ଆପଣ ବହୁତ ଥର ଶୁଣିଥିବେ କିମ୍ବା ବହୁତ ଥର କହିଥିବେ, ଇଏ ବିଜନେସ୍ ମୋର ପସନ୍ଦ ନୁହେଁ। ଏହି ସେଣ୍ଟେନ୍ସଟି ବାସ୍ତବରେ ବହୁତ ବଡ଼ କଦର୍ଯ୍ୟ ସେଣ୍ଟେନ୍ସ ଅଟେ। ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ବହୁ ସମ୍ମାନ ସହିତ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି କି ଆପଣ ଯେଉଁ ସହରରେ ଆଜି ଡେଟ୍ରେ ରହୁଛନ୍ତି, କ'ଣ ଇଏ ସେହି ଜାଗା, ସହର ଭିତରେ ଯେଉଁ ଜାଗାକୁ ଆପଣ ସବୁଠାରୁ ବେଶୀ ପସନ୍ଦ କରୁଛନ୍ତି? ଆଜି ଆପଣ ଯେଉଁ ବ୍ରାଣ୍ଡର କପଡ଼ା ପିନ୍ଧୁଛନ୍ତି, କ'ଣ ତାହା ସେହି ବ୍ରାଣ୍ଡ, ଯେଉଁ ବ୍ରାଣ୍ଡକୁ ଆପଣ ସବୁଠାରୁ ଅଧିକ ପସନ୍ଦ କରନ୍ତି? ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆଜି ଆପଣ ଯେଉଁ ଗାଡ଼ି ଚଢ଼ୁଛନ୍ତି, ତାହା କାର୍ ହେଉ, ବାଇକ୍ ହେଉ କିମ୍ବା ସ୍କୁଟର ହେଉ, କ'ଣ ତାହା ସେହି ଗାଡ଼ି, ଯେଉଁ ଗାଡ଼ିକି ଆପଣ ସବୁଠାରୁ ବେଶୀ ପସନ୍ଦ କରନ୍ତି? କ'ଣ ଆପଣ ଯେଉଁ ରେଷ୍ଟୁରାଣ୍ଟକୁ ଆପଣଙ୍କ ସ୍ତ୍ରୀ ଏବଂ ଆପଣଙ୍କ ପରିବାରକୁ ଖୁଆଇବା ପାଇଁ ନେଇକି ଯାଉଛନ୍ତି, କ'ଣ ତାହା ଆପଣଙ୍କ ସହରରେ ଥିବା ଆପଣଙ୍କର ସବୁଠାରୁ ପସନ୍ଦର ରେଷ୍ଟୁରାଣ୍ଟ ଅଟେ କି? କ'ଣ ଆପଣ ଯେଉଁ ବ୍ରାଣ୍ଡର ଜୋତା ପିନ୍ଧୁଛନ୍ତି, ସେଇ ବ୍ରାଣ୍ଡ କ'ଣ ଆପଣଙ୍କର ସବୁଠାରୁ ବେଶୀ ପସନ୍ଦର ବ୍ରାଣ୍ଡ? ଯେଉଁ ସ୍କୁଲରେ ଆପଣଙ୍କର ପିଲା ପଢ଼ୁଛନ୍ତି, କ'ଣ ତାହା ଆପଣଙ୍କ ସହରର ସବୁଠାରୁ ବେଷ୍ଟ ସ୍କୁଲ, ଯେଉଁଠି ଆପଣ ପଢ଼େଇବାକୁ ଚାହୁଁଥିଲେ? ଟିକିଏ ବି ସଚୋଟତାର ସହିତ ଯଦି ଆପଣ ଉତ୍ତର ଦେବେ, ତେବେ ଆପଣଙ୍କର ଉତ୍ତର ନା ବୋଲି ହେବ। ତ ବନ୍ଧୁ, ମୁଁ ଆପଣଙ୍କୁ ଏଇଆ ହିଁ କହିବାକୁ ଯାଉଛି ଯେ ଯେତେବେଳେ ଦୁନିଆରେ ଏତେ ସବୁ କାମ ଆପଣ ଆପଣଙ୍କର ପସନ୍ଦ ହିସାବରେ କରୁନାହାନ୍ତି, ତେବେ ପୁଣି ଆଉ ଗୋଟିଏ କାମ, ଯାହାକି ନେଟୱାର୍କ ମାର୍କେଟିଂ ବିଜନେସର, ଯଦି ଆପଣଙ୍କୁ ପସନ୍ଦ ନ ହେଉଛି ବି, ତେବେ ଗୋଟେ ଥର ନିହାତି ଭାବରେ କରନ୍ତୁ। କାହିଁକି ନା ନେଟୱାର୍କ ମାର୍କେଟିଂ ଯେଉଁ ବିଜନେସ୍, ଇଏ ଆପଣଙ୍କ ପସନ୍ଦର କଥା ନୁହେଁ। ଆପଣଙ୍କର ବହୁତ ଗୁଡ଼ାଏ କାମ ଆପଣଙ୍କର ପସନ୍ଦର ନୁହେଁ। ଆଉ ମୁଁ ଏ କଥା ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି ଯେ ଯଦି ଆପଣଙ୍କ ପାଖକୁ ଢେର ସାରା ପଇସା ଆସିଯିବ, ତେବେ ଆପଣ ସେଇ ସବୁ କାମ ବଦଳେଇ ଦେବେ, ଯାହାକି ଆପଣଙ୍କର ପସନ୍ଦର ନଥିଲା। କେବଳ ମୁଁ ଆପଣଙ୍କୁ ସେଇଥିପାଇଁ କହିବାକୁ ଯାଉଛି, ନେଟୱାର୍କ ମାର୍କେଟିଂ ବିଜନେସ୍ ହୁଏତ ଆପଣଙ୍କ ପସନ୍ଦର ନ ହେଇଥାଉ, ଏହାକୁ ବି ଗୋଟେ ଥର ଆପଣଙ୍କ ଜୀବନରେ ଆପଣେଇ ନିଅନ୍ତୁ। ତାପରେ ଏଥିରେ ବି ଗୋଟେ ଥର କାମ କରିକି ଦେଖନ୍ତୁ, ଏ ଇଣ୍ଡଷ୍ଟ୍ରିରେ କ'ଣ ଏମିତି ପାୱାର ଅଛି। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବୁଝେଇବି କାହିଁକି ଏ ଇଣ୍ଡଷ୍ଟ୍ରି ଏତେ ପାୱାରଫୁଲ୍ ଅଟେ। କିନ୍ତୁ ମୁଁ ଏହା ଆପଣଙ୍କୁ କହିବାକୁ ଚାହିଁବି, ଏହା କାହିଁକି ଆମ ଜୀବନରେ ଏତେ ଜରୁରୀ ଅଟେ। ମୁଁ ଆପଣଙ୍କୁ, ଆପଣମାନଙ୍କୁ ଅନୁରୋଧର ସହିତ ପଚାରୁଛି ଯେ କ'ଣ ଆମମାନଙ୍କୁ ସମସ୍ତଙ୍କୁ ସକାଳୁ ସକାଳୁ ଉଠିବା ପାଇଁ ଇଚ୍ଛା ହେଉଛି କି? ଆଉ ଉଠିକି ଚାଲିବାକୁ ଯିବାକୁ କ'ଣ ଆମକୁ ବହୁତ ପସନ୍ଦ ହେଉଛି କି? ନାଇଁ। କିନ୍ତୁ ଏହା ଆମକୁ ବହୁତ ଜରୁରୀ ଅଟେ। ଆଉ ଯଦି ଆମେ ଜ୍ୱର ରୋଗରେ ପଡ଼ୁଛେ, ତେବେ ଆମକୁ ମେଡ଼ିସିନ ଖାଇବା ପାଇଁ ଆଉ ଇଞ୍ଜେକ୍ସନ ନେବା ପାଇଁ କ'ଣ ପସନ୍ଦ ହେଉଛି? କ'ଣ ଭଲ ଲାଗୁଛି? ଜମାରୁ ବି ନୁହେଁ। କିନ୍ତୁ ଏହା ଆମ ପାଇଁ ଜରୁରୀ ଅଟେ। ଯଦି ଗୋଟେ ଛୁଆ ସ୍କୁଲ ଯିବା ପାଇଁ ଚାହୁଁନି, ତାର ମା ତାର କାନ ଧରିକି ସ୍କୁଲକୁ ନେଇକି ଯାଉଛି ଆଉ ସ୍କୁଲରେ ଛାଡ଼ିକି ଆସୁଛି। କାହିଁକି ନା ପ୍ରତ୍ୟେକ ମା ଜାଣିଥାନ୍ତି, ସ୍କୁଲ ଯିବାଟା ପିଲାମାନଙ୍କୁ ନିହାତି ଜରୁରୀ ଅଟେ। ଠିକ୍ ସେଇଭଳି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ନେଟୱାର୍କ ମାର୍କେଟିଂ କାହିଁକି ଏତେ ଜରୁରୀ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ସହିତ ମୁଁ କଥାଟା ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି। ତେବେ ଆସନ୍ତୁ, ଗୋଟେ ଛୋଟିଆ ହିସାବଟେ କରିବା। ମୁଁ ଆଜି ଗୋଟେ ଛୋଟିଆ କାଲକୁଲେସନ୍ ଆପଣଙ୍କ ପାଇଁ ନୋଟ୍ କରିଛି ଯେ ଆପଣ ପ୍ରତ୍ୟେକ ଦିନ ଯୁଆଡ଼େ ବି ଯାଉଛନ୍ତି, ଯେକୌଣସି ବି କାମ କରୁଛନ୍ତି, ଯଦି ପ୍ରତ୍ୟେକ ଦିନ ଆପଣ 10 ଘଣ୍ଟା ଲେଖାଏଁ କାମ କରୁଛନ୍ତି, ତେବେ ଗୋଟେ ଦିନରେ 10 ଘଣ୍ଟା ଲେଖାଏଁ ହେଲେ, ତେବେ ଗୋଟେ ସପ୍ତାହରେ ଗୋଟେ ଛୁଟି ଗଲା ପରେ ଆପଣ କାମ କରୁଛନ୍ତି 60 ଘଣ୍ଟା। ମାନେ ଗୋଟେ ମାସରେ ଆପଣ 240 ଘଣ୍ଟା କାମ କରୁଛନ୍ତି। ଏହି ହିସାବରେ ଯଦି ଆମେ ବର୍ଷ ଯାକର ହିସାବ କରିବା, ତେବେ ଆପଣ ବର୍ଷ ଯାକ ଭିତରେ 2880 ଘଣ୍ଟା କାମ କରୁଛନ୍ତି। ଏହିଭଳି ଭାବେ ଯଦି ଜଣେ ସାଧାରଣ ଲୋକ ବର୍ଷ ସାରା ଏମିତି କାମ କରୁଥାଏ, ତେବେ ସେ ତାର ଜୀବନ କାଳ ଭିତରେ ପାଖାପାଖି 30 ବର୍ଷ ଭିତରେ 86,400 ଘଣ୍ଟା କାମ କରିଥାଏ। ତ ବନ୍ଧୁ, ଏହାର ମାନେ ଏଇଆ ହେଲା, ଆପଣଙ୍କ ପାଇଁ ପୁରା ଜୀବନ କାଳ ଭିତରେ 86,400 ଘଣ୍ଟାର କାମ ହେଲା। କିମ୍ବା ଏମିତି କହିବା କି ପୁରା ଜୀବନ କାଳ ଭିତରେ ଆପଣ ମାତ୍ର 86,400 ଘଣ୍ଟା ହିଁ କାମ କରିପାରିବେ। କାହିଁକି ନା ପ୍ରତ୍ୟେକ ଲୋକଙ୍କର ଶରୀର ବା ବଡିର ଗୋଟେ ଲିମିଟେସନ୍ ଥାଏ। କିନ୍ତୁ ବନ୍ଧୁ, ମୁଁ ଏଠି ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି। ଆମ୍ବାନୀ, ଆମ୍ବାନୀର ନାଁ ଶୁଣିଥିବେ ଆପଣମାନେ, ଯାହା ପାଖରେ ଅତି କମରେ 1 ଲକ୍ଷରୁ ବି ଅଧିକ ଏମ୍ପ୍ଲୟି ରହିଛନ୍ତି। ଆଉ ପ୍ରତ୍ୟେକ ଏମ୍ପ୍ଲୟି ଯଦି ଡେଲି 10 10 ଘଣ୍ଟା କାମ କରନ୍ତି, ତେବେ ଆପଣ ନିଜେ କାଲକୁଲେସନ୍ କରିକି ଦେଖନ୍ତୁ କି ଆମ୍ବାନୀ ପାଇଁ ଦିନକୁ କେତେ ଘଣ୍ଟାର କାମ ବାହାରୁଛି। ଟାଟା, ବିର୍ଲା, ଡାଲମିଆ, ଆଦାନୀ, ସିଙ୍ଗାଣିଆ, ଏମାନଙ୍କ ପାଖରେ ବି ଲକ୍ଷ ଲକ୍ଷ ଏମ୍ପ୍ଲୟିଜ୍ ଅଛନ୍ତି। ହିସାବ କରିକି ଦେଖନ୍ତୁ, ଯଦି ତାଙ୍କର ପ୍ରତ୍ୟେକ ଏମ୍ପ୍ଲୟି 10 ଘଣ୍ଟା ଲେଖାଏଁ କାମ କରନ୍ତି, ତେବେ ପର ଡେ ସେମାନଙ୍କ ପାଇଁ କେତେ ଘଣ୍ଟାର କାମ ହେଉଛି? କ'ଣ ଏମାନଙ୍କର ଗୋଟିଏ ଦିନରେ ଯେତିକି ଘଣ୍ଟାର କାମ ହେଉଅଛି, କ'ଣ ଆପଣ ଜୀବନ ସାରା ଲାଗିକି ସେତିକି ଘଣ୍ଟାର କାମ କରିପାରିବେ? ନା, ଗୋଟିଏ ଦିନରେ ସେମାନଙ୍କର ଯେତିକି ଘଣ୍ଟାର କାମ ହେଉଅଛି, ଆପଣ ପୁରା ଜୀବନ କାଳ ଭିତରେ ସେତିକି ସମୟର କାମ କରିପାରିବେ ନାହିଁ। ତେବେ ଥରେ ଭାବନ୍ତୁ, ଯଦି ଜୀବନ ସାରା ଏଇଭଳିଆ କାମ କରି ଚାଲନ୍ତି, ତେବେ ଆପଣ କ'ଣ ତାଙ୍କ ଭଳିଆ ଧନୀ ହେଇପାରିବେ? ନା, ମୋ ହିସାବରେ ଏ କଥା ଆପଣଙ୍କୁ ପୁରା ବିଚଳିତ କରିଦେବ ଯେ କି ଆପଣ ଜୀବନ ସାରା କେବେ ବି ଧନୀ ହେଇପାରିବେ ନାହିଁ। କିଛି ଲୋକଙ୍କୁ ଆପଣ ଏହା କହିବାର ଶୁଣିଥିବେ କି "Make money while you sleep." ପଇସା ସେତେବେଳେ ବି ରୋଜଗାର ହେଉଥାଉ ଯେତେବେଳେ ଆପଣ ଶୋଇଥିବେ। କ'ଣ ସତରେ ଆପଣ ଶୋଇଥିଲା ବେଳେ ଆପଣଙ୍କର ଇନକମ୍ ଆସୁଛି? କିମ୍ବା ଆପଣ ଯେତେବେଳେ ଯାଏ ଆକ୍ଟିଭଲି କାମ କରୁଛନ୍ତି, ସେତିକି ବେଳେ ହିଁ ରୋଜଗାର କରିପାରୁଛନ୍ତି? ହୁଏତ ଆପଣ ଗୋଟେ ଛୋଟ ମୋଟ ଚାକିରି କରୁଛନ୍ତି, ହୁଏତ ଆପଣ ଗୋଟେ ଦୋକାନ କରିଛନ୍ତି, ହୁଏତ ଆପଣ ଗୋଟେ ଛୋଟ ମୋଟ ବିଜନେସ୍ କରୁଛନ୍ତି। ଆପଣଙ୍କ ପାଇଁ ପଇସା ସେତିକି ବେଳେ ଆସିଥାଏ ଯେତେବେଳେ ଆପଣ ଆକ୍ଟିଭଲି କାମ କରୁଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଆ ଯେ କି ଏଇ କଥାର କ'ଣ ଗ୍ୟାରେଣ୍ଟି ଅଛି କି ଯେ ଆମେ ସବୁବେଳେ ଆକ୍ଟିଭଲି କାମ କରୁଥିବା ବୋଲି? ସବୁବେଳେ କାମ କରିପାରିବା ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତା ମାନେ ହେଲା ଆକ୍ଟିଭ ଇନକମ୍ର କୌଣସି ଗ୍ୟାରେଣ୍ଟି ନାହିଁ। ଆଜି ଆକ୍ଟିଭଲି କାମ କରୁଛେ, ପଇସା ଆସୁଛି। ଆଉ କାଲି ଆକ୍ଟିଭଲି କାମ କରିବା ବୋଲି କିଛି ଗ୍ୟାରେଣ୍ଟି ନାହିଁ, ତେବେ ପଇସା ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। Active income and passive income ବିଷୟରେ ଆପଣମାନେ ଶୁଣିଥିବେ। ଆକ୍ଟିଭ ଇନକମ୍ ତାହା ହୋଇଥାଏ ଯେତେବେଳେ ଆପଣ କାମ କରୁଛନ୍ତି ଆଉ ନିଜେ ପଇସା କମାଉଛନ୍ତି। ଯଦି ଆପଣଙ୍କୁ ଧନୀ ହେବାର ଅଛି ଆଉ ଜୀବନରେ ବହୁତ କିଛି ଆଚିଭ୍ କରିବାର ଅଛି, ତେବେ ଏହା ଆକ୍ଟିଭ ଇନକମ୍ରେ ଜମାରୁ ବି ପସିବୁଲ୍ ନୁହେଁ। କେଉଁଠି ବି ଦୁନିଆରେ ଏମିତି ବି ଗୋଟେ ଲୋକ ନାହିଁ ଯିଏକି ଆକ୍ଟିଭ ଇନକମ୍ ଭିତରେ ତାର ଜୀବନ ବଦଳେଇଛି। ବାସ୍ତବ ଦୁନିଆରେ ଜମାରୁ ଏମିତି ହେଇନଥାଏ ବନ୍ଧୁ। ଯଦି ଜୀବନରେ ଆପଣଙ୍କୁ ବଡ଼ ସଫଳତା ହାସଲ କରିବାର ଅଛି, ବଡ଼ ଇନକମ୍ ଜେନେରେଟ୍ କରିବାର ଅଛି, ତେବେ ଆପଣଙ୍କୁ ପାସିଭ୍ ଇନକମ୍ର ଡାଇରେକ୍ସନରେ ଆଗକୁ ବଢ଼ିବାକୁ ପଡ଼ିବ। ତା ମାନେ ଆପଣଙ୍କୁ ଗୋଟେ ଏମିତି ଇନକମ୍ର ସୋର୍ସ ବନେଇବାକୁ ପଡ଼ିବ ଯେଉଁଠି ଆପଣ ନିଜେ ଆକ୍ଟିଭଲି କାମ ନ କଲେ ବି ଆପଣଙ୍କ ପାଇଁ ଇନକମ୍ ଜେନେରେଟ୍ ହେଉଥିବ। ବହୁତ ଇମ୍ପୋର୍ଟାଣ୍ଟ ଅଛି ବନ୍ଧୁ, ପାସିଭ୍ ଇନକମ୍ର ଆମ ଜୀବନରେ। ଯେତକ ବି ବଡ଼ ଲୋକ ରହିଛନ୍ତି, ସମସ୍ତେ ଏହି ଫର୍ମୁଲା ଉପରେ କାମ କରୁଛନ୍ତି କି "Make money while you sleeping." ଏଇ ଲୋକ ଶୋଇଥିଲା ବେଳେ ମଧ୍ୟ କିମ୍ବା କେଉଁଠି ଛୁଟି ବିତେଇବାକୁ ଗଲାବେଳେ ମଧ୍ୟ ସେମାନଙ୍କ ପାଇଁ ତାଙ୍କର ଇନକମ୍ ଜେନେରେଟ୍ ହୋଇଥାଏ। କ'ଣ ଏମିତି ଆପଣଙ୍କ ପାଇଁ ହେଉଛି? ନାଇଁ, ଆପଣଙ୍କ ପାଇଁ ଏମିତି ହେଉନାହିଁ। ଏଇଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି କି ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିକୁ ଗୋଟେ ଥର ଭଲ ଭାବରେ ବୁଝନ୍ତୁ। ଏଇ ଇଣ୍ଡଷ୍ଟ୍ରି ଏମିତି ଅଟେ, ଯଦି ଆପଣ ଟିକେ ମେହନତ କରନ୍ତି, 4-5 ବର୍ଷ ଯଦି ଆପଣ ମନ ଲଗେଇକି କାମ କରିଦିଅନ୍ତି, 4-5 ହଜାର ଲୋକଙ୍କର ଯଦି ଆପଣଙ୍କର ଗୋଟେ ଗ୍ରୁପ୍ ହେଇଗଲା, ଇମାଜିନ୍ କରନ୍ତୁ, ଯଦି ଆପଣ ଏବେ ଆକ୍ଟିଭ ନ ରହିଲେ, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିଗଲା କିମ୍ବା କିଛି ଫିଜିକାଲି ଚ୍ୟାଲେଞ୍ଜ ଆସିଗଲା, ଆଉ ଯଦି ଆପଣ କାମ ନ କରିପାରିଲେ, ବସି ରହିଲେ, ତେବେ ଆପଣଙ୍କୁ ଇନକମ୍ ଆସିବ ନା ନାହିଁ? ୟେସ୍, ଆସୁଥିବ। କାହିଁକି ନା ସେତେବେଳେ ଆପଣଙ୍କର ଗ୍ରୁପ୍ ବା ଟିମ୍ କାମ କରୁଥିବ। ଆଉ ଯଦି ଆପଣ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ କାମ କରୁନାହାନ୍ତି, ତେବେ ମୁଁ ଦୁଃଖର ସହିତ କହିବି ଯେ ସେତେବେଳେ ଆପଣଙ୍କୁ କୌଣସି ଇନକମ୍ ଆସିବ ନାହିଁ। ବନ୍ଧୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କିଛି କଥାକୁ ଜୀବନରେ ନିହାତି ଭାବେ ବୁଝିବା। ଗୋଟେ ଲୋକ ନର୍ମାଲି ଜୀବନରେ କେତେ ବର୍ଷ ପର୍ଯ୍ୟନ୍ତ କାମ କରିପାରିବ? 55 ବର୍ଷ, 60 ବର୍ଷ କିମ୍ବା 65 ବର୍ଷ। ଆଉ ତାପରେ, ମାନେ 65 ବର୍ଷ ବୟସ ପରେ ଆମକୁ କ'ଣ ପଇସାର ଆବଶ୍ୟକତା ନାହିଁ? ମୋ ହିସାବରେ ଆମକୁ ସେଇ ସମୟରେ ପଇସାର ଆବଶ୍ୟକତା ଆହୁରି ଅଧିକ ହେଇଯାଇଥିବ। ଆମକୁ ଆମର ୟଙ୍ଗ ଏଜ୍ରେ ଏତେ ପଇସା ହୁଏତ ଦରକାର ହେଇନଥାଏ, ଯେତେ ପଇସା ସେତିବେଳକୁ ଆମକୁ ଦରକାର ହେଇଥାଏ। କିନ୍ତୁ ଦୁଃଖର କଥା ଯେ ଆମେ ସେଇ ବୟସରେ ରିଟାୟାର ହେଇଯାଇଥାନ୍ତି। ଯଦି ଆପଣ ଜବ୍ରେ ଅଛନ୍ତି, ତାହେଲେ ରିଟାୟାର ହେଇଯିବେ। ଯଦି ଆପଣ କୌଣସି ଛୋଟ ମୋଟ ବିଜନେସ୍ କରୁଛନ୍ତି, ତେବେ ବଳପୂର୍ବକ ଭାବେ ଆପଣଙ୍କୁ କେହି ନା କେହି ରିଟାୟାର କରେଇଦେବ। କିନ୍ତୁ ଆପଣ କେବେ ବଡ଼ ବଡ଼ ବିଜନେସମ୍ୟାନକୁ କେବେ ରିଟାୟାର ହେବାର ଦେଖିଛନ୍ତି? କ'ଣ ଆପଣ ଚାହାନ୍ତି କି ଆପଣଙ୍କ ଲାଇଫରେ ରିଟାୟାର ହେଇକି ଅନ୍ୟର ବୋଝ ହେଇଯିବ? ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଆପଣଙ୍କର ବିତେଇଥିବା କିଛି ବର୍ଷ, ମାନେ କି 5ରୁ 10 ବର୍ଷ, ତେବେ 60ରୁ 65 ବର୍ଷ ପରେ ମଧ୍ୟ ଆପଣଙ୍କୁ ଏହି ଇଣ୍ଡଷ୍ଟ୍ରି ଲଗାତାର ଇନକମ୍ ଦେଉଥିବ। ସେ ସମୟରେ ବି ଆପଣଙ୍କର ଇନକମ୍ କେତେ ଗୁଣ ଭାବେ ବଢ଼ିକି ଆସୁଥିବ। ସୋ ବନ୍ଧୁ, ମୋର ଆପଣଙ୍କୁ ବିନମ୍ର ଅନୁରୋଧ ଯେ ଆପଣଙ୍କୁ ଏହି ଇଣ୍ଡଷ୍ଟ୍ରି ପସନ୍ଦ ଆସୁ କି ନ ଆସୁ, କୌଣସି ଫରକ ପଡ଼ୁନି, କିନ୍ତୁ ଏହି ବିଜନେସ୍, ଏହି ବିଜନେସ୍ର ମଡ୍ୟୁଲ୍ ଆପଣଙ୍କ ପାଇଁ ଜରୁରୀ ଅଛି, ଆପଣଙ୍କ ପରିବାର ପାଇଁ ଜରୁରୀ ଅଛି ଏବଂ ଆପଣମାନଙ୍କ ପିଲାମାନଙ୍କ ପାଇଁ ମଧ୍ୟ ଜରୁରୀ ଅଛି। ସୋ ଏହି ଇଣ୍ଡଷ୍ଟ୍ରିକୁ ଭଲ ଭାବରେ ବୁଝନ୍ତୁ ଏବଂ ଏହି ଇଣ୍ଡଷ୍ଟ୍ରିକୁ ଆଦୌ ହାଲୁକାରେ ନିଅନ୍ତୁ ନାହିଁ। ଏହି ଇଣ୍ଡଷ୍ଟ୍ରି ଆପଣଙ୍କର ଜୀବନକୁ ପୁରାପୁରି ଭାବେ ବଦଳାଇବାର ତାକତ ରଖିଛି। ବନ୍ଧୁ, ଆଜିର ଭିଡ଼ିଓରେ କେବଳ ଏତିକି ହିଁ କହିବି। ଆଶା କରେ କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ନେଟୱାର୍କ ମାର୍କେଟିଂ ବିଜନେସ୍ ଆରମ୍ଭ କରିନାହାନ୍ତି, ତେବେ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବାକୁ ଚାହିଁବି କି ଆପଣ ସେଇ ଲୋକଙ୍କୁ ତୁରନ୍ତ ଯୋଗାଯୋଗ କରନ୍ତୁ, ଯେଉଁ ଲୋକ ଏହି ଭିଡ଼ିଓଟି ଆପଣଙ୍କୁ ସେୟାର କରିଛନ୍ତି। କାହିଁକି ନା ସେ ଲୋକ ଆପଣଙ୍କର ଭଲ ଚାହୁଁଥାନ୍ତି ଏବଂ ଚାହୁଁଥାନ୍ତି ଯେ ଆପଣଙ୍କର ପରିବାର ବି ଏହି ନେଟୱାର୍କ ମାର୍କେଟିଂର ଲାଭ ସମ୍ପୂର୍ଣ୍ଣ ଭାବରେ ଉଠଉ ବୋଲି। ଏଥିପାଇଁ ଡେରି କରନ୍ତୁ ନାହିଁ, ତାଙ୍କ ସହିତ ଆଜି ହିଁ ମିଶନ୍ତୁ ଆଉ ଏହି ନେଟୱାର୍କ ମାର୍କେଟିଂ ବିଜନେସକୁ ତୁରନ୍ତ ଆରମ୍ଭ କରିଦିଅନ୍ତୁ। ପୁଣି ମିଶିବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you and wish you all the best.